ସାତୁଟା ହବା ନା କଣ? ମଝିରେ ପୁଣି କଣ କରୁଛୁ? ପାଣ୍ଡା ଆସିନି ତ ସେଇ ବୁଲିବା କଥା କଥା ମୋର ଖିଆଲ ଅଛି ସେ କୋଉଠି ଖାଇବା ପାଇଁ ପଳେଇ ଦୁଆର ବଡା ଖାଇବାକୁ। ଡାକୁନ ଆସିବ ଆସିବନି ସେ ଛୁଆଟା ଆମ ଝିଅଟା ଥିଲେ ଭଲ କୁଆଡ଼େ ଆର ତାର ସବୁ ଯାକ ବୁଲି ବୁଲି ସେଇ ଖାଇଲା ନା ଆଉ ଗୋଟାଏ ମିଠା କୋଉ ପତ୍ରରେ ଛାଡ଼ିଲାନି ସିଏ। ସାତୁଟା ମଝିକି ନେଇ ସାତୁଟା ନୁହଁ। ହୁଳୁହୁଳି ପଇଲାଣି କୋଉଠି ବା ଏତେ ଜଲ୍ଦି ଛାଡ଼ିଦେଲି। ବାଇଗଣ ପତ୍ର ଛୋଟିଆ ରୋଗୀଣା ଦେଖେ ମଲାଳିଆ ଦେଖାଯାଉଛି କଣ? ତେଲ ମାରି ଆଉ କରୁଛନ୍ତି ଗୋଟେ ଯାଉଛୁ ଗୋଟେ ଆଣୁଛୁ ଏକାଥରେ ଆଣି ଏକା ବେଳେ କଣ ପାଞ୍ଚଟା ହାତ ନଗେଇ ଆଉ ଗୋଟେ ପୁଣି ସଜାଡ଼ିଲେ ପୁଣି ସବୁ ଜିନିଷ ଆସି ସାରିଲା ବଢ଼ା ବଢ଼ି ଆରମ୍ଭ। ବୁଢ଼ା ଚକୁଳି ଆମର ହେଇନି କି କାହିଁ ସରୁଆ ହେଇଛି କଣ? ନଦୀ ଦେଲୁ ଗୋଟେ ମୋଟା ହେଇକି ଜାଳ ଯାଉଛି କାଢ଼ିକି ଆଗେ ଖାଲି ଚକୁଳି ବୁଢ଼ା ଚକୁଳି ବରା ବଢ଼ା ହଉଥିଲା ମିଠା ଟିକେ ଯିଏ ଯାହା ଯାଚିଲା ଦେଲା ମିଠା କଣ ଖଟା କଣ ବେଶୀ ଆମର ସଜଡ଼ା କିଏ ଯାଇଥିଲା ମକର ଚାଉଳ କିଏ ଯାଇଥିଲେ ରସଗୋଲା କିଏ ଛେନା ଗଜା ଆଉ ଝୁଅରେ ଆମର ଗୋଲାପଜାମୁ
ଚକଟିକି ଟିକେ ପାଣି ପକଉନି ଟିକେ ପାଣି କେମିତି ପକେଇ କ୍ଷୀର ପକାନ୍ତି ବା କାର ଖନର କ୍ଷୀର ନା କଣ ବା ତୋର କ୍ଷୀର ଢାଳେ ଖନର କ୍ଷୀର ମୋର ଛେନା ଗଜା ପରା ଛେନା ଗଜା ଝିଅର ଗୋଲାପଜାମୁ ମକର ଚାଉଳ କାର ମକର ଚାଉଳ ତ ବଢା ହେଇ ସିଆଡେ ପାଣ୍ଡା ପାଇଁ କଣ ନା ପାଣ୍ଡା ପାଇଁ ଆଡେ ନାହିଁ ସେ ଗୋଲାପଜାମୁ ତାର ରାତି 2ଟାରୁ ମୁଁ ଉଠିକିରି କାମ ସାରି ଭୋରୁ ବାଢେଇ ତାର ଭୋରୁ ଆମର ତାର ଜଚା ଜିନିଷ ଭୋରୁ ବଢା ହବ ଏଇ ଖନ କାନ ଗଳିଲା ବୋଲିକିରି ପାଣି ଧୋଇଲା ବୋଲି ମତେ ଭାଇ ବୋଉ କହିଲା କ୍ଷୀର ଢାଳେ ତା କାନ ଭଲ ହବ କହିଲେ କୋଉ ଠାକୁର ପୂଜା ହୁଏ କହିଲେ ଦେଖିଆ ଏଇ କୋଉ ପୂଜା କୋଉ ଠାକୁରଙ୍କ ପୂଜା ହଉଛି କହିଲୁ ଯୋଉ ଶାମ୍ବ ଦଶମୀ ଯୋଉ ଇଏ କିଏ କୋଉ ଠାକୁର କଣ ବା ଯମରାଜା ପୂଜା ଯମରାଜା କହୁଛି ବା ଏଇ ଶାମ୍ବ ଦଶମୀରେ ଯମରାଜା ପୂଜା ହଉଛି କଣ ଶାମ୍ବାସୁର ଶାମ୍ବାସୁର କିଏ ସୂର୍ଯ୍ୟ ପୂଜା ହଉଛି ହେଲା ଇଏ କଣ ସୂର୍ଯ୍ୟ ପୂଜା ସକାଳୁ ହୁଏ ଏଇଟା ସୂର୍ଯ୍ୟ ପୂଜା ନାଇଁ ଏଇଟା କଣ ସୂର୍ଯ୍ୟ ଏଇଟା ବା ରାକ୍ଷସ ତୁ କଥା କହିବୁ ଆଉ ଭୋରୁ ବୋଉ ଯେ ଯଚା ହେଇ ସୂର୍ଯ୍ୟଙ୍କ ପାଇଁ ନୁହଁ ଜାଣିନୁ କିଛି ନା କହୁଛି ଶାମ୍ବ ଅମକ ଢିଙ୍କି ଛକି ବଗ ଦେଖଉଛି ଶାମ୍ବାସୁର ମୁଁ କହୁନି ସୂର୍ଯ୍ୟ ପୂଜା ତ କରନ୍ତି ଆଉ ସୂର୍ଯ୍ୟ ପୂଜା ଭୋରୁ ଯେ ଯଚା ଜିନିଷ କରନ୍ତି ସୂର୍ଯ୍ୟ ପୂଜା ଅସୁର କଣ ଭଗବାନଙ୍କ ଇଏ ନୁହଁ କି ଅଂଶ ଗୋଟେ ନୁହଁ ସେ ସୂର୍ଯ୍ୟ ବଂଶ ସବୁ କ୍ଷୀରି ଗୁରା ଏତେ କଣ ଦଉଛୁ ବୋଉ ତାଟିଆ ସରିଯିବ ସରିଯାଉଛି ନା କଣ ଆଉ ହେଇଛି କ୍ଷୀରି ଆସିବ ଏଇ ଖନର କ୍ଷୀର ଢଳା ହେଲା ଆମ ଖନ ସାରଙ୍କ କ୍ଷୀର ଢଳା ହେଲା କାନରେ କ୍ଷୀର ହବ ଆଗ 100 ଖଣ୍ଡ ତେଲ ବସିଛ ତା କାନରେ ସିଏ 100 କଣ ଇଏ 25 ଗ୍ରାମ କ୍ଷୀର ବି ଢାଳୁଛି ଟିକେ ଟିକେ ବା ମଝିରେ ଦେଲୁନି କି ଆଗ ମଝିରେ ଦିଆଯାଇଛି ଆମର ସେଉ ଅଙ୍ଗୁରୁ ଆହୁରି କଣ ଅଛି ବାଡିଆ ହେଇଛି ଆହୁରି କଣ ଅଛି ଇରେ ହେଇ ମେନ୍ ପରା ଇଏ ଆମର ଇଏ ଝିଅର ମୋର ନୁହଁ ମନେ ପଡିବ ଝିଅର ତାର ଛେନା ଗଜା ନା କଣ ଛେନା ଗଜା ସେଠୁ ଟୋକାର କଣ ସାନ ଟୋକାର କଣ କେଜାଣି ଦେଖେ ଶାମ୍ବ ଦଶମୀ ଓ ସୂର୍ଯ୍ୟଦେବଙ୍କ ପୂଜା ମାନେ ଉଭୟଙ୍କର ହଁ ସୂର୍ଯ୍ୟ ପୂଜା ଏଇଟା ହଉଛି ସୂର୍ଯ୍ୟ ପୂଜା ହେଲା ଦଶମୀ ଶାମ୍ବ ହଉଛି କୃଷ୍ଣଙ୍କ ପୁଅ ହେଲା କୃଷ୍ଣଙ୍କ ପୁଅକୁ କଣ କୁଷ୍ଠ ହେଇଥିଲା ନା କଣ ସିଏ ତାକୁ କହିଥିଲେ ସୂର୍ଯ୍ୟ ପୂଜା କର ହେଲା ଶାମ୍ବ ଦଶମୀ ଆମର ସକାଳୁ ଏତିକି ମକର ଚାଉଳ ଅଙ୍ଗୁରୁ କମଳା କଦଳୀ ଗୋଲାପଜାମୁ ମକର ଚାଉଳ କାହାର ତମର ସବୁ ବଢିଆ ଗୋଲାପଜାମୁ ମକର ଚାଉଳ ହ୍ୟାଲୋ ଫୋନ କରିଥିଲି ମୁଁ କହିଲି ଛୁଆଙ୍କୁ ପଠେଇ ଦଉନ ଆଡକୁ ସମିତିକି ସେ କୁଆଡେ ଯାଇଛନ୍ତି ସେ ଛୁଆ ଯାକ ସବୁ କେହି ନାହାନ୍ତି ଗୋଟେ ଆଉ ଦେଖିକି ଥବେ ସମିତିକି ପଠେଇଦବ ଆଡକୁ ଖାଇ ଦେଇ ଯିବେ ତୋର ପୂଜା ଆରମ୍ଭ ନା କଣ ସେ କଣ ପାଉଁଶ ଦେଖାଉଛି ସେ କଣ ନା ଯୋଉ ନିଆଁଟା କି ନା ସେ ଯୋଉ କାଠ ନିଆଁ ନା ଏଇ ଯୋଉ ନଡିଆ ଚଣ ଦିଆସିଲି ତ ନିଭି ଯାଉଛି ଆଉ ଘଣ୍ଟି ଆଣିଲନି କି ସେଇଠି ତାର ମନେ ନାହିଁ ଘଣ୍ଟି କଥା ଆଣିବି ତୋର ପାଣି ବୁଲେ ଘଣ୍ଟି ହାତ ଭଲ ବନ୍ଦ ହେଇଯିବ ଘଣ୍ଟା ଆନୁ ଘଣ୍ଟା ଏଥର ପୂଜା ବିଧି ଆରମ୍ଭ ହେଲା ନା କଣ ପୁଣି ଗୋଟେ କ୍ଷୀର ଥିଲା ସେ ଢାଳିବ କି ସୂର୍ଯ୍ୟ କୋପଟେ ସେଇପଟେ ନା କଣ
ଯୋଉ ଘଣ୍ଟି ବଜା ମନ୍ଦିରରେ ଶାଲା ମନ୍ଦିରରେ ଘଣ୍ଟି ବାଜିଲା ଆଜ୍ଞା। ଖଣ୍ଡିଆ ଗୋଟେ କୋଉଠି ଛୁଆ ହଉଥିଲା ବସିଥାନ୍ତେ ଛୁଆ ଆଜିକାଲି ଆସୁନି। ଆମେ ଛୋଟବେଳେ ହେଇଥିଲୁ ଯାଇ ସାହିରେ ବୁଲିକି ଖାଉଥିଲୁ। ଏବେ ଛୁଆ ଗୋଟେ କିଏ ଦେଖା ଦଉନାହାନ୍ତି ଛୁଆ ଗୋଟେ। ଯା ଟୁଙ୍ଗି ଟିକେ ଡାକିଦବୁ। ତୁ ଯାଉନୁ ଯା ଆସିବୁ ଯା। ତା ଫୋନ୍ ନମ୍ବର ଅଛି ହେଲେ ଆସିବନି। ହଁ ବା ଫୋନ୍ କରିଦେଲି ଡାକୁଛୁ ର ବେଲଟା ଦିଅରେ